3 ଦିନ ହେଇଗଲା, ଆମେ ଗୃହରେ ଦାବି କରୁଛୁ ମନ୍ତ୍ରୀଙ୍କର ଇସ୍ତଫା। ଇଏ ମନ୍ତ୍ରୀଙ୍କର ନୈତିକତା ନାହିଁ, ଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା, ତାହେଲେ 13 ଜଣ ରୋଗୀ ମଲେଣି କଟକରେ। କଟକ ଏସ୍ସିବିରେ ଯିଏ ସରକାରଙ୍କ ଅଣ୍ଡରରେ ଯୋଉ ମେଡିକାଲ ଚାଲୁଛି, ସେଥିରେ 13 ଜଣ ରୋଗୀ ମଲେଣି। ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ଯେ ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ ଦେବାକୁ କହୁଥିଲେ। ଆପଣମାନେ ଦେଖିଛନ୍ତି, ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ। ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ ନାହିଁ। ତଳି ତଳିଆ କର୍ମଚାରୀ ଦି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ ସରକାରଙ୍କ ଡ୍ୟୁଟି ଖତମ ହେଇଗଲା। ସେଠି ସସ୍ପେଣ୍ଡ କରନ୍ତୁ, ସେ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ। ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେ ଯେମିତି ଏମାନେ କରେଇଛନ୍ତି, ଏମାନେ ଯାହା ଜଣା ପଡୁଛି ଯେ ଏମାନେ ନିଆଁ ଲଗେଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।